ଜଲ୍ଦିରେ ମାନେ ଯେଉଁ ଗୋଟେ ପଛ ଖାଲି କାଟିଦେବୁ କାଟିଦେବୁ ମିଳିଦେବୁ ଏଇ ଲାଇନ୍ ଫାଇଟ୍ ରଖନ୍ତୁ ଶଳା ସିଧା ହେଲାନି ଆରେ ମୁଁ ଭାବେ ଏଇଟା ଗୋଟେ କଣ୍ଟା କଣ୍ଟ ନେଇକି ସେ କିଣିଦେଇ କାନ୍ଦି ବ୍ଲକ ପରିସର ଭିତରେ ଦେଢ଼ ବର୍ଷ ପାଖାପାଖି ଯେଉଁ 108 ଆମ୍ବୁଲାନ୍ସ ପଡ଼ି ରହିଛି ତା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନାହିଁ କି ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି ଯଦି ଆକୁ ପ୍ରକୃତରେ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତେ ଯିଏ ସାଧାରଣ ଲୋକଙ୍କ ସେବାରେ ଆସନ୍ତା ରୋଗୀଙ୍କ ସେବାରେ କାମରେ ଆସନ୍ତା ତେଣୁ ତା ପ୍ରତି କେହି ଧ୍ୟାନ ଦେଉନାହାନ୍ତି କି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆ ପ୍ରତି ଧ୍ୟାନ ଦେଉନି ମୁଁ ଓଡ଼ିଶାର ଯେଉଁ ସେବା କରୁଛନ୍ତି 108 ଲୋକମାନେ ହଇରାଣ ପାଉଛନ୍ତି ଯେ ଅବସ୍ଥା ଅଛି ବ୍ୟବସ୍ଥାରେ ନୁହଁ ସମସ୍ତେ ଦାୟିତ୍ୱ ଠିକ୍ରେ ନେଉନାହାନ୍ତି ଗାଡ଼ି ଦେଢ଼ ବର୍ଷ ହେଲାଣି ପଡ଼ିଲାଣି କେଉଁ ଜାଗାରେ ବି ମାସେରେ ପଡ଼ିଯାଉଛି କିନ୍ତୁ ଗାଡ଼ି ଖୋଜିଲା ବେଳକୁ ଲୋକମାନେ ପାଉନାହାନ୍ତି ଏ ବାବଦରେ ମୁଁ ଆପଣଙ୍କୁ ଯାହା ମେଡ଼ିକାଲ ଅଫିସରଙ୍କର ମୁଁ ରିପୋର୍ଟ ଆପଣ ଦେଇପାରିବି ପ୍ରଥମ କଥା 108 ଇଭେନ୍ ମେଡ଼ିକାଲ ଅଫିସରଙ୍କ କଣ୍ଟ୍ରୋଲରେ ନାହିଁ ତାର ସେପରେଟ୍ ଡିପାର୍ଟମେଣ୍ଟ ଅଛି ଆଉ ଇଭେନ୍ ଆମେ କହିଲେ ମଧ୍ୟ 108 ଗାଡ଼ି କେଉଁ ପେସେଣ୍ଟ ପାଖକୁ ଯାଇପାରିବ ନାହିଁ ତାପରେ କଲ୍ ସେଣ୍ଟରରୁ 108ରେ ଯେ କଲ୍ ଡାଏଲ୍ କରନ୍ତି ସେଇ ନମ୍ବର ତାଙ୍କୁ ତାଙ୍କ କେସ୍ଟା ରେଫର ହେଲେ ସେମାନେ ଗାଡ଼ି ମୁଭମେଣ୍ଟ କରନ୍ତି ଯାହା ମେଡ଼ିକାଲ ଅଫିସରଙ୍କୁ ମୁଁ ଖବର ପାଇଛି ଆମର 108 ଗାଡ଼ି ରେଗୁଲାରଲି ୟୁଜ୍ ହେଉଛି ଆଉ ସେ ରିପୋର୍ଟକୁ ସେ ଖାରିଜ କରିଛନ୍ତି କି ସେଇଟା ଖତ ହେଉଛି କିନ୍ତୁ ବର୍ତ୍ତମାନ ଏଇଟା ୟୁଜ୍ ହେଉନି ବ୍ଲକ ପରିସର ଯେଉଁଟା ଅଛି କିନ୍ତୁ ୟୁଜ୍ ହେଉନି ଯେଉଁଟା ଆପଣ ବ୍ଲକ ପରିସରରେ ଆପଣଙ୍କର ଆମକୁ ଯାହା ଆମର ଯାହା ମ୍ୟାଣ୍ଡେଟ୍ ଅଛି ଆମେ ତାଙ୍କୁ ଟ୍ରାନଜିଟ୍ରେ ଗୋଟେ ପଏଣ୍ଟ ଦେବୁ ଯେଉଁଠି ସେମାନେ ରେଷ୍ଟ କରିବେ ଦ୍ୟାଟ୍ ଇଜ୍ ଦ ଓନ୍ଲି ପର୍ପସ୍ ଆମ ବ୍ଲକରେ ତାଙ୍କୁ ଗୋଟେ ଜାଗା ଦିଆଯାଇଛି ଯେଉଁଠି ତାଙ୍କର ଡ୍ରାଇଭରମାନେ ଆସି ଗାଡ଼ି ରଖିବେ ଟ୍ରାନଜିଟ୍ରେ ଗୋଟେ ରେଷ୍ଟ ପଏଣ୍ଟ ହିସାବରେ ହିଁ ଦିଆଯାଏ ସବୁ ବ୍ଲକରେ ସେଇ ନିୟମ ଫଲୋ କରାଯାଏ ତ ଯାହା ମେଡ଼ିକାଲ ଅଫିସର ମୋତେ କହିଲେ ନା ତ ବିଡ଼ିଓ ନା ହିଁ ମେଡ଼ିକାଲ ଅଫିସର କେହି ତମେ ଗାଇଡ଼ କରିପାରିବେ ନାହିଁ କି ତମେ ଏଇ ଲୋକ ପାଖକୁ ଯାଅ ତାର ସ୍ୱତନ୍ତ୍ର କଲ୍ ସେଣ୍ଟର ନମ୍ବର ଅଛି 108ରେ ଯେଉଁଠି ଡାଏଲ୍ ହୁଏ ସେଇ ନମ୍ବର ଫରୱାର୍ଡ଼ ପେସେଣ୍ଟର ଡିଟେଲ୍ସ ଆସିନାହିଁ ସେ ଗାଡ଼ିଟା ମୁଭ୍ ହୁଏ ଆଉ ଯାହା ମେଡ଼ିକାଲ ଅଫିସର ମୋତେ ଜଣାଇଲେ ସେ ଗାଡ଼ିଟା ମଧ୍ୟ ରେଗୁଲାରଲି